ସାଙ୍ଗ ମାନେ ଜୁହାର ଜୟ ମା ସମଲେଇ ମୁଇଁ ଆଶା କରୁଛେ ଆପଣ ମାନେ ଭଲ ଥିବେ ଆମେ ବି ଭଲ ଅଛୁ ଆମେ ଇଟା ଆମର କ୍ଷେତକେ ବାହାରି କଲୁ ନ ଦେଖୁନ୍ ଇଟା ରେଡ଼ି ହେଇକରି ଆମେ ଫେର ଯାଉଛୁ ମୁଇଁ ଫେର ଆପଣ ମାନକେ ଦେଖାମି କ୍ଷେତେ କାଣା କାଣା ହେବା ଯେ ଚାଲୁନ୍ ଫେର ଯିମା ହେଲୋ ସାଙ୍ଗମାନେ ଏଇଟା ଆମେ କ୍ଷେତକେ ପହଞ୍ଚି ଗଲୁନ ଆଉ ଏଇଟା କିନି ଗାଡ଼ି ଭିତରେ ଏଇଟା ସିଙ୍ଗଡ଼ା ସୁଙ୍ଗୁଡ଼ି ଖାଉଛୁ ଆମେ ଆଉ ଧାନ ମଡ଼ା ହେଲା ଚାଲିଛି ଆମରଟା ଧାନ କଟା କୁଟି ସବୁ ସରିଯାଇଥିଲା ନ ମଡ଼ାବାର ବାକି ଥିଲା ଆଉ କିନି ଆଗ ବି କିନି 15-20 ଦିନ ହେଉଛି ବି ଧାନ ଏନ୍ତା କାଟିକରି ମଡ଼ା ହେଇଥିଲା ଆର୍ ଏଇଟା ଫେର୍ ବାକି ଥିଲା ତାଲି ତ ଏଇଟା ଆମେ ଇନ କ୍ଷେତ ରନ୍ଧା ବଢ଼ା କରି କରି ଖେଇ ଖୁଆ କରି ଫେର ଘରକେ ଆମେ ପଲାମୁ ଜାଣା ଜାଣା ହେବା ବି ଆପଣମାନଙ୍କୁ ଟିକେ ଟିକେ ଦେଖାମି ଆମର ସେ ଦୁଇଟା ଖେଇ ସାରସି ଫେର କଥା ହେମା ହେଲେ ସାଙ୍ଗମାନେ ଦେଖୁନି ଏଇଟା ଆମର ବାବୁକେ ଖଲା ଫିଟା ବସି କରି ସିଙ୍ଗଡ଼ା ଆଉ ଚଟନି ଏଇଟା ଖୋଇଛେ ଦେଖୁନ୍ ଆର୍ ଭିଡ଼ିଓ ନେଇ କର ବୋଲଛେ ଏଇଟା ମୋତେ ଆର୍ ସିଆଡ଼େ ହେଟା ଧାନ ମଡ଼ଉଛନ୍ ଦେଖୁନ୍ ଆର୍ ହେଟା ମୋର ନାତି ଉତ୍ପାଦ ହେଉଛେ ଟୁଆଲ ଗୁଡ଼ା ଉପରକେ ଚଢ଼ି ଯାଉଛେ ଚଢ଼ି ଯାଉଛେ ଗାଡ଼ି ଥିକେ ସେ ଦର୍ପଣ ଟିକେ ଦେଖି ଦେଉଛେ କାଣା ଖୋଇଛି ବାବୁ ଦେଖୁନି ଏଇଟା ଭେଣ୍ଡି ଜଗା ହେଇଛେ ଆଉ କିନି ଏନ୍ତା ଗୁଟେ ଗୁଟେ ଫଲିଛେ ଏଇଟା ଭେଣ୍ଡି ପାଣି ପୁରା ନି ଦେବାର ଶୁଖା ହେଇଛେ ଦେଖୁନ୍ ଏଇଟା ଭେଣ୍ଡି ଜଗେଇଛୁ ଆମର କ୍ଷେତ ଏଇଟା ଦେଖୁନ୍ ଗଲା ଭିଡ଼ିଓରେ ବି ତ ଆପଣମାନଙ୍କେ ଦେଖେଇଥିଲି ଆଉ ଏଇଟା ଟାଙ୍କି ଦେଖୁନ୍ ପେନ୍ ଟାଙ୍କି ଏଇଟା ଦେଖୁନ୍ ପୁଆଲ ଗୁଡ଼ା ଉପରେ ହେଟା ମୋର ନାତି ଠିଆଡ଼ିଛେ ଦେଖୁନ୍ ଏଇଟା ଚିକେନ୍ ବସା ହେଇଛେ ଏଇଟା ଦେଲ୍ ଭାତ ହେଲାନ ଏଇଟା ଧୁଛୁ ଦେଖୁନ୍ ରୁଇ ମାଝିଟା ବଡ଼ ସାଇଜ୍ରଟା ଦେଖୁନ୍ ଗୋପିସି ଦେଖ ଇଆଡ଼େ ଆମ ନନୀ ଇଟା ଧୁଛନ୍ ଦୁଇଟା ଅଛେ ରେ ଛା ରଖି ଦେଇକରି ଆଇଛେ ମୁଇଁ ସୁନା କଲର୍ ମୁଇଁ ରଖିଛେ ଆଦି
Thank you.
ଆମର ଖାନା ପିନା ରେଡ଼ି ହେଇଗଲାନ ଆର୍ ମୁଇଁ କାଣା କାଣା ରାନ୍ଧିଛେଁ ଟିକେ ଦେଖାମି ଆପଣମାନଙ୍କେ। ଏହା ଛନୁ ଫିର୍ ଖାଇମୁନୁ ଆମେ, ଡେଢ଼ ବାଜିଗଲାନ। ଭାତ ଇଟା ଦେଖୁନ୍, ଇଟା ହଉଛି ଚିକେନ୍, ଖଟା, ଦେର୍ ମାଛ। ତ ଏତିକି ହିଁ ଆମର ଖାନାପିନା ଆଜିର କ୍ଷେତେ ଏଇଟା। ହେଲେ ସାଙ୍ଗମାନେ ଆମର ଖାନାପିନା ଏତିକି ଥିଲା, ଆଉ କିନି ଆସୁନୁ ଆମେ ଖାଇମୁ। ଆରୁ ଧାନ ମଡ଼ା ତ ସରିଲାନ, ଇଟା ସବୁ ଘରକେ ନେଉଛନ୍ ଧାନ ଇଟା ଗାଡ଼ିରେ। ଆଉ କିନି ଆଗ ତ ଆମର କଟା ସରିକରି ଅଧା ବି ଆମେ କିନି ଇଟା କାଟିକୁଟା ସାରିକରି ଅଧା ଆମେ ଏଇଟା ଘର ମାନକେ ଭରି ଦେଇଛୁଁ। ଆର୍ ଇଟା ଲାଷ୍ଟଟା ଥିଲା ଯେନ୍ଟା କି ଏଜ ମଡ଼ାବାର ଥିଲା। ଆଉ ଚାଲୁନ୍ ଫେର୍ ଖାଇମା, ଆର୍ ଫେର୍ କଥା ହେମା। ଇଟା ଆମର ନୂଆ ଟିପଟଟା ଇଟା ଅଛି, ଆଉ ସେ ସେଟ୍ରେ ଚହଲା ଅଛି, ମୁଡ଼ା ଅଛି। ଆଉ ଆମ ଖାନାପିନା ସାରିଲୁନ ଏଇଟା, ଫିର୍ ଆମେ ଇହାଛୁନ ଘରକେ ଯିମୁ। ଇହାଛୁନୁ ଆମେ ବାହାରିମୁ ଏଇଟା ଖାଇ ସାରିକରି ଦେଖୁ। ଟିକେ ଟିକେ ନ ମୁଇଁ ଭିଡ଼ିଓ କରିଛେ, ବେଶୀ ନାଇଁ କରି। ଇନ ଇଟା ରନ୍ଧା ବଢ଼ା କଲୁ, ଆଉ କିନି ଫିର୍ ସେ ଆମ ଗଛ ତଲକେ ଗନୁ ଆର୍ ସେନ ଫିର୍ ଖାଇଲୁ ଆମେ। ହ୍ୟାଲୋ ସାଙ୍ଗମାନେ, ଦେଖୁନ୍ ଇଟା ଆମେ ଘରକେ ଇଟା ଯାଉଛୁନ, ଆଉ କିନି ଇନ ଖାନାପିନା ସାରି ସୁରା କରି ଆମେ ଯାଉଛୁ। ଆର୍ ଟିକେ ଟିକେ ନ ଭିଡ଼ିଓ କରିଥିନି, ଆମର ଖାଇଲା ବେଲରେ ଭିଡ଼ିଓ ବି ନାଇଁ କରି। ଆଉ ପ୍ଲିଜ୍ ଲାଇକ୍ ସେୟାର୍ ସବସ୍କ୍ରାଇବ୍ କରିଦେବେ ମୋର ଚ୍ୟାନେଲ୍କେ, ନାଇଁ ଭୁଲିବେ। ଆର୍ କମେଣ୍ଟ ଜରୁର କରିବେ କେନ୍ତା ଲାଗ୍ଲା ଭିଡ଼ିଓ ଯେ।